କଟକରେ ପୁଣି ଜମିଛି ଭସାଣି। ସନ୍ଧ୍ୟାରେ ବର୍ଷା ପାଇଁ ଭସାଣି ବାଧାପ୍ରାପ୍ତ ହୋଇଥିବା ବେଳେ ରାତିରେ ଭସାଣି ଜମିଛି। ଏବେ ସୁଦ୍ଧା 50ଟି ମେଢ଼ ଦେବୀଗୁଡ଼ା ଗଡ଼ିଛି ଏବଂ ଦେବୀଙ୍କୁ ମେଲାଣି ଦିଆଯାଇଛି। ସନ୍ଧ୍ୟାରେ ବର୍ଷା ପାଇଁ ସବୁ ପାଣିଚିଆ ହୋଇଯାଇଥିଲା, ଏପରିକି ଅନେକ ସ୍ଥାନରେ ଦେବୀଙ୍କୁ ପଲିଥିନ୍ରେ ଘୋଡ଼ାଇବାକୁ ପଡ଼ିଥିଲା। ପାଗ ଫିଟିବା ପରେ ପୁଣି ଭସାଣି ଜମିଛି। ଦୁର୍ଗାପୂଜାର ଅନ୍ତିମ ପର୍ଯ୍ୟାୟ ଭସାଣ ଉତ୍ସବ ପାଇଁ ଉଠୁଛି ପଡ଼ୁଛି କଟକ। ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଆଙ୍କ ମେଢ଼ ଆଗରେ ନାଚି ନାଚି ବିଦାୟ ଜଣାଉଛନ୍ତି ବିଭିନ୍ନ ପୂଜା କମିଟି। ରଙ୍ଗୀନ ଆଲୋକ ସାଙ୍ଗକୁ ଢୋଲବାଜା, ଘୋଡ଼ା ନାଚ, ଅତ୍ୟାଧୁନିକ ଡିଜେ ସାଉଣ୍ଡର ତାଳେ ତାଳେ ଝୁମୁଛନ୍ତି ଯୁବଗୋଷ୍ଠୀ। କଟକରେ ଏଥର ଦେବୀଗୁଡ଼ାରେ 172 ମେଢ଼ ବିସର୍ଜନ କରାଯିବ। ଭସାଣ ଉତ୍ସବ ଲାଗି ମହାନଦୀ ପଠାରେ 3 ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସହରରେ 55 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ 300 CCTV କ୍ୟାମେରା ଲଗାଯାଇଛି। ପାଣିକୁ ପ୍ରଦୂଷିତ ନ କରିବା ପାଇଁ ମୂର୍ତ୍ତିରୁ ଫୁଲ ଅନ୍ୟାନ୍ୟ ଜିନିଷ କାଢ଼ି ପାଣିରେ ପକାଇବାକୁ ନିୟମ ରହିଛି। ପୁରା ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ମହାନଗର ନିଗମ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।